ଗ୍ରୀଷ୍ମ ଋତୁରେ ପେଟ ଖରାପ ସମସ୍ୟା ପ୍ରାୟ ଅନେକଙ୍କଠାରେ ଦେଖାଯାଏ। ପେଟ ଜଳାପୋଡ଼ା ହେବା, ଗ୍ୟାଷ୍ଟ୍ରିକ୍ ଏବଂ ଏସିଡିଟି ଭଳି ସମସ୍ୟା ଗ୍ରୀଷ୍ମ ଋତୁରେ ସାଧାରଣ। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆଲୋଭେରା ଜୁସ୍କୁ ପିଇପାରିବେ। ଆଲୋଭେରା ଜୁସ୍ ପେଟ ଖରାପ ହୋଇଥିଲେ ଏଥିରୁ ଉପଶମ ଦେବାରେ ବେଶ୍ ଲାଭଦାୟକ ହୋଇଥାଏ। ଏଥିରେ ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣ ରହିଛି, ଯାହାକି ଖାଦ୍ୟକୁ ସହଜରେ ଡାଇଜେଷ୍ଟ ହେବାରେ ସାହାଯ୍ୟ କରିଥାଏ। ଏହା ସହିତ ଏଥିରେ ଥିବା ପ୍ରାକୃତିକ କୁଲିଂ ଗୁଣ ଶରୀରକୁ ଥଣ୍ଡା ରଖିବାରେ ମଧ୍ୟ ବେଶ୍ ସହାୟକ ହୋଇଥାଏ। ଅଂଶୁଘାତରୁ ଶରୀରକୁ ରକ୍ଷା କରିବା ସହିତ ଡିହାଇଡ୍ରେସନରୁ ମଧ୍ୟ ମୁକ୍ତି ଦେଇଥାଏ। ଏହା ପେଟକୁ ଥଣ୍ଡା କରିବା ସହିତ କନ୍ଷ୍ଟିପେସନରୁ ମଧ୍ୟ ମୁକ୍ତି ଦେବାରେ ବେଶ୍ ସାହାଯ୍ୟ କରିଥାଏ। ଦୁଇଟି ଆଲୋଭେରା ପତ୍ରକୁ ନେଇ ଏହାକୁ ମଝିରୁ କାଟି ଦିଅନ୍ତୁ। ଏହାର ରସକୁ ଗ୍ରାଇଣ୍ଡିଂ କରି କିଛି ସମୟ ପର୍ଯ୍ୟନ୍ତ ଫ୍ରିଜ୍‌ରେ ଥଣ୍ଡା ହେବାକୁ ରଖିପାରିବେ। ଏହାକୁ ପାଣିରେ ମିଶାଇ ପିଇବା ଦ୍ୱାରା ପେଟ ଜନିତ ଅନେକ ସମସ୍ୟା ଦୂର ହୋଇଥାଏ।